ଟିକେଟ୍ କଟିଲା, ନିଆଁ ଜଳିଲା। ସନ୍ତୋଷଙ୍କ ସମର୍ଥକ ହେଲେ ଅସନ୍ତୋଷ। ନବୀନ ପାଣ୍ଡିଆନ ମୁର୍ଦ୍ଦାବାଦ ନାରାରେ କମ୍ପିଲା ନୀଳଗିରି। ଜାଳିଲେ ପୋଡ଼ିଲେ ଚପଲରେ ବାଡ଼େଇଲେ, ଶେଷରେ ନିଆଁ ଲଗାଇଦେଲେ। ଟିକେଟ୍ ନ ମିଳିବାରୁ ରାଜ ରାସ୍ତାରେ ଅସନ୍ତୋଷ ଛାଡ଼ିଲେ ସନ୍ତୋଷଙ୍କ ସମର୍ଥକ। ନୀଳଗିରି ଟିକେଟ୍ କନ୍ଦଳ ବଢ଼ିବାରେ ଲାଗିଛି। ଟିକେଟ୍ ପାଇଁ ସୁକା ନାୟକ ଓ ସନ୍ତୋଷ ଖଟୁଆ ଆଶାୟୀ ଥିବାବେଳେ ଆଶା ଦେଇ ସନ୍ତୋଷଙ୍କ ଟିକେଟ୍ କାଟିଛି ବିଜେଡି। ବିଜେଡି ବ୍ୟାନର ପୋଡ଼ିବା ସହ ନୀଳଗିରିରେ ବିଜେଡି ଧରାଶାୟୀ ହେବ ବୋଲି କହିଛନ୍ତି ସନ୍ତୋଷଙ୍କ ସମର୍ଥକ। ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ, ପାଣ୍ଡିଆନ ମୁର୍ଦ୍ଦାବାଦ ନାରାରେ କମ୍ପୁଛି ନୀଳଗିରି। ନାରା ଦେବା ସହ ବ୍ୟାନରକୁ ଚପଲରେ ବାଡ଼େଇଛନ୍ତି ସମର୍ଥକ। ଏମିତିକି ପ୍ରତାପ ଦେବ, ବବି ଦାସ ଓ ପାଣ୍ଡିଆନଙ୍କ କୁଶ ପୁତୁଳିକା ଦାହ କରିଛନ୍ତି। ପରେ ସନ୍ତୋଷଙ୍କ କାର୍ଯ୍ୟାଳୟକୁ ଗୋବର ଓ ଗଙ୍ଗା ଜଳ ପକାଇ ବିଶୁଦ୍ଧ କରିଛନ୍ତି। ସନ୍ତୋଷ ବା କୋଖଟୁଆ ଯେଠି ଆମମାନେ ସବୁ ସାଇଟି, ବିଜେଡି ଏଠି ପଚିଯିବ, ବିଜେଡି ଏଠି ପଚିଯିବ, ସବୁ ନିଆଁ ଜାଳିକି ପୁଡ଼ି ଦବା। ପ୍ରତାପ ଦେବ ଆସିକି ସବୁ କହିଲେ, ଏଠି ସନ୍ତୋଷ କଟୁଆ ଆମେ ସବୁ କହିଲେ, ଖାଇଲେ ପିଇଲେ ଗଲେ, ଲାଷ୍ଟ ନାମ ଦେଖି ଗଲେ। ଟିକେଟ୍ କଟିବା ପରେ ବିଜେଡି ଉପରେ ଆକ୍ରୋଶ ଛାଡ଼ିଥିବା ସନ୍ତୋଷ କହିଛନ୍ତି, ବିଜେଡି ଜଗନ୍ନାଥଙ୍କ ନାଁ ନେଇ ମୋତେ ବେମାନି କରିଛି। ଜଗନ୍ନାଥଙ୍କ ନାଁ ନେଇ ମୋତେ ଡାକିକି ରଥ ଦିନ କହିଥିଲେ ଟିକେଟ୍ ଦେବେ, କିନ୍ତୁ ଦେଇନାହାନ୍ତି। ଏଇଟା ଜଗନ୍ନାଥଙ୍କ ପ୍ରତି କି ପ୍ରକାର ସମ୍ମାନ? ଏଇଟା ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ସମିତି ସବୁ ଯିଏ ଜିତେଇ ପାରୁଛି ତାକୁ ତମେ ପ୍ରାୟୋରିଟି ଦେବନି, ତା ସାଙ୍ଗରେ ଆଲୋଚନା କରିବନି, ଇଭିନ ମୋତେ ଆଲୋଚନା କଲେନି ମୋ ସାଙ୍ଗର ଯେ ମୋର କ'ଣ ଅସୁବିଧା। ମୋତେ ଡାକିକି ରଥ ଦିନ କହିଲେ, ଜୟ ଜଗନ୍ନାଥ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆପଣ ଏଥର ନୀଳଗିରି ନିର୍ବାଚନ ମଣ୍ଡଳ ଲଢ଼ନ୍ତୁ। ଏମାନେ ଜଗନ୍ନାଥକୁ ଏହି ପ୍ରକାର ସମ୍ମାନ ଦେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ଦେଇଛି, ଆଜି ସମ୍ପାଦକଙ୍କୁ ପଠାଇ ଦେଇଛି, ଅବଜର୍ଭରଙ୍କୁ ପଠାଇ ଦେଇଛି, ଜିଲ୍ଲା ସଭାପତି ପଠାଇ ଦେଇଛି, ତାର କପି ଅଛି, ଆପଣ ନେଇଯାଇପାରିବେ। ବାଲେଶ୍ୱରରେ ବିଜେଡି ତାର ସତ୍ତା ହରାଇବା ସହ ସନ୍ତୋଷଙ୍କୁ ସାନ୍ତ୍ୱନା ଦେବା ପାଇଁ ସୋର ବିଜେପି ନେତା ପରଶୁରାମ ଖଡ଼ା ନୀଳଗିରି ପହଞ୍ଚି ବିଜେଡି ଉପରେ ପ୍ରବଳ ବର୍ଷିଥିଲେ। ବିଜୁ ଜନତା ଦଳ ଏକ କର୍ପୋରେଟର ଦଳ ପାଲଟିଛି ବୋଲି କହିଛନ୍ତି ପରଶୁରାମ ଖଡ଼ା। ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମୁଁ ତ ମର୍ମାହତ। ଠିକ ଅଛି, ଆମେ ଦ୍ୱିତୀୟ ଥର ବିଧାୟକ ଥିଲୁ, ତୃତୀୟ ଥର ପାଇଁ ଆମକୁ ଦେଲେ ନାହିଁ, କାଟିଦେଲେ ଅଲଗା କଥା। କିନ୍ତୁ ଜଣେ ଲୋକ ଯେ ତାର ତନ ମନ ଧନ ଜୀବନ ଯୌବନ ସବୁ ଦେଇଦେଲା ସେ ଦଳ ପାଇଁ, ପାଞ୍ଚ ବର୍ଷ ଆପଣମାନେ ଦେଖିବେ କଣ ନ କରିଛି ସେ, ଆମେ ଦେଖିଛୁ ସବୁ। ମୁଁ ଯେଉଁ କଥା କହୁଥିଲି, ତନ ମନ ଧନ ଜୀବନ ଯୌବନ ସବୁ ଦେଇସାରିଲା ପରେ ତାକୁ ଯେଉଁଭଳି ଭାବରେ ପଛ ଆଡୁ ଛୁରିକାଘାତ କରାଗଲା, ମୁଁ ତ ଦୃଢ ଭାବରେ ନିନ୍ଦା କରିବି ଅଞ୍ଚଳବାସୀର, ପାଖ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଭାବରେ ଦୃଢ ନିନ୍ଦା କରିବି। ଏବଂ ବିଜୁ ଜନତା ଦଳ ଆଜି କର୍ପୋରେଟ ହାଉସରେ ପରିଣତ ହୋଇଛି, ଇଏ ପବ୍ଲିକ ହାଉସ ନୁହେଁ। ଯଦି ପବ୍ଲିକ ହାଉସ ହେବ ଆପଣମାନେ ଦେଖିବେ, ଆପଣ ଅଭିଯୋଗ ଗୁହାରି କରିବେ। ସେପଟେ ହଜାର ହଜାର ଆଶାୟୀମାନଙ୍କୁ ଆଶା ଦେଇ ଟିକେଟ୍ କାଟୁଛି ବିଜେଡି। ଏସବୁକୁ ନେଇ କାହିଁକି ଚୁପ୍ ଅଛନ୍ତି ମୁଖ୍ୟମନ୍ତ୍ରୀ, କାହିଁକି ଚୁପ୍ ଅଛନ୍ତି ପାଣ୍ଡିଆନ? ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।